ନମସ୍କାର, ମୁଁ ଅମିତ କୁମାର ଜେନା, କଡ଼ମିଆ ମକୁନ୍ଦପୁର ପଞ୍ଚାୟତର କଡ଼ମିଆ ଗ୍ରାମର ଜଣେ ବାସିନ୍ଦା। ଏବଂ ମୋତେ ମୋ ହିସାବରେ କିଛି ଲୋକ ବି ଜାଣିଥିବେ। ବୈତରଣୀ ମାର୍କେଟରେ ଯେହେତୁ ପାଠ ପଢ଼ିବା ସହିତ କେଉଁଠି ନା କେଉଁଠି ଆମ ଲୋକାଲ୍ ହିସାବରେ ଲୋକମାନେ ମୋତେ ଜାଣିଥିବେ। ଆଜି ମନ ଭିତରେ କେଉଁଠି ନା କେଉଁଠି ଗୋଟେ କୋଶ୍ଚେନ୍ ଆସିଲା ଯେ ମୁଁ ବସିଥିଲି ସନ୍ଧ୍ୟାବେଳେ, ମୋତେ ଲାଗିଲା କି କିଛି ଗୋଟେ ମନର କଥା ଆଜି ସେୟାର କରିବି ଆପଣମାନଙ୍କ ସହିତ। ମନର କଥା ହେଉଛି ଯେ ବୈତରଣୀ ମାର୍କେଟ ଉପରେ କିଛି ସମସ୍ୟାକୁ ନେଇକି ମନ ଭିତରେ ବାରମ୍ବାର ଉଙ୍କି ମାରୁଛି। ଭାବିଲି ଯେ ଏଇ କଥା ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିବା ପାଇଁ। ମୋ ମତ କାହାକୁ ବି କଷ୍ଟ ଦେଇପାରେ, କିଛି ଲୋକଙ୍କୁ ବି ମୋ ମତ ସହିତ ତାଙ୍କ ମତ ବି ଏକମତ ହେଇପାରେ। ଯେଉଁମାନଙ୍କୁ ମୋ ମତ ଯାହା ମୁଁ ରଖିବାକୁ ଚାହୁଁଛି ଆଜି ଖରାପ ଲାଗିଥିଲେ, ମୁଁ ଆପଣମାନଙ୍କୁ କହିବା ପୂର୍ବରୁ କ୍ଷମା ମାଗି ନେଉଛି। କିନ୍ତୁ ମନ ଭିତରେ ଯେହେତୁ ଏ ବ୍ୟଥା ଅଛି, ମୁଁ ଚାହୁଁଛି ଏ ଜିନିଷ ଆପଣମାନଙ୍କ ଆଗରେ ରଖି ପ୍ରକାଶ କରିବା ପାଇଁ। ବୈତରଣୀ ମାର୍କେଟ ଗୋଟେ ଡେଲି ମାର୍କେଟ, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ ପାଖାପାଖି 6-7ଟି ପଞ୍ଚାୟତକୁ ନେଇକି ମାନେ ଡିପେଣ୍ଡ କରୁଛନ୍ତି ଲୋକମାନେ ବୈତରଣୀ ମାର୍କେଟ ଉପରେ। ଯେମିତି ବୈତରଣୀ ପଞ୍ଚାୟତ, ତାରାକୋଟ ପଞ୍ଚାୟତ, ମକୁନ୍ଦପୁର ପଞ୍ଚାୟତ, ଗୌରୀପୁର ପଞ୍ଚାୟତ, ରାଇଟ୍, ଆପଣଙ୍କର ଅମୃତିଆ ପଞ୍ଚାୟତ ରହିଲା, ଆପଣଙ୍କର ବନ୍ଦାଳ ପଞ୍ଚାୟତ ରହିଲା, ଏଇଭଳି ବହୁତ ପଞ୍ଚାୟତ। ଖାଲି ଯାଜପୁର ନୁହଁ, ଇଭେନ୍ କେଉଁଝର ଜିଲ୍ଲାର ଯେଉଁ ଲୋକମାନେ ନଈ ସେପଟ ମଥୁରାପୁର ଦେଇ ଯେଉଁ ବ୍ରିଜ୍ ବାଟେ ଆସୁଛନ୍ତି, ଏମାନେ ବି ଏଇ ମାର୍କେଟ ଉପରେ ଡିପେଣ୍ଡ କରୁଛନ୍ତି। ବୈତରଣୀ ମାର୍କେଟ ବହୁତ, ଆପଣ ଯଦି ଦେଖିବେ ଲାଷ୍ଟ 10 ବର୍ଷ ହେଲା, 10 ବର୍ଷ ପୂର୍ବରୁ ଆଉ ବର୍ତ୍ତମାନ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି। ବହୁତ ଦୋକାନ ଅଛି, ପ୍ରାୟ ଲୋକମାନେ ଆଉ ଯାଜପୁର ମାର୍କେଟକୁ ନ ଯାଇକି ବୈତରଣୀ ମାର୍କେଟ ଉପରେ ସବୁ ମାର୍କେଟ କରୁଛନ୍ତି। ତେଣୁ ଆପଣମାନେ ଭାବୁଥିବେ, ଆରେ ସବୁ ତ ଚାଲିଛି, ମାର୍କେଟ ବଢ଼ୁଛି, ଏ କଥା କ'ଣ? କଥା ହେଉଛି ଏତିକି ଯେ ମନ ଭିତରେ କଷ୍ଟ ଦେଉଛି ଯେ ସମସ୍ତେ କେଉଁଠି ନା କେଉଁଠି ଆମେ ମାଆକୁ ସମ୍ମାନ ଦେଉଛନ୍ତି, ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି। ଯଦି ଗୋଟେ ନାରୀଟେ କଷ୍ଟ ପାଉଛି, କେଉଁଠି ନା କେଉଁଠି ଗୋଟେ ପୁରୁଷ ହିସାବରେ, ବନ୍ଧୁ ହିସାବରେ ଆମେ ଯେହେତୁ ସମାଜରେ ବଞ୍ଚୁଛନ୍ତି, ସାମାଜିକ ସମ୍ପର୍କ ହିସାବରେ ଆମେ ଠିଆ ହେଇଯାଉଛନ୍ତି ନା କିଛି ସାହାଯ୍ୟ କରିବା। ମୋର କହିବାର କଥା ହେଲା, ବୈତରଣୀ ମାର୍କେଟ ଗୋଟେ ଏମିତି ମାର୍କେଟ ଯେଉଁଥିରେ କି 8 ଗୋଟି ପଞ୍ଚାୟତର ରାଜନୀତିର ସରଗରମ କରାଏ। ଯଦି ବୈତରଣୀ ମାର୍କେଟରେ କିଛି ରାଜନୀତିର ଡିସ୍କସନ୍ ହୁଏ, ତାମାନେ ଆପଣ ଜାଣନ୍ତୁ ସେଇ ଡିସ୍କସନ୍ଟା 7-8ଟି ପଞ୍ଚାୟତକୁ ଯାଏ। ମୁଁ ଏଠି ରାଜନୀତିକ ଡିସ୍କସନ୍ କରିବାକୁ ଚାହେଁନି, ବଟ୍ ଏଇଥିପାଇଁ କହୁଛି ଯେ ଦୀର୍ଘ 14-24 ବର୍ଷ ହେବ, 24-25 ବର୍ଷ ହେବ ବିଜେଡ଼ି ସରକାର 95, I think 95 ପରେ ଦୀର୍ଘ ଦିନ ଧରି ବିଜେଡ଼ି ବା ଜନତା ଏସ୍, ଯିଏକି ତାଙ୍କର ରାଜନୀତି କୋରେଇ ଉପରେ କବ୍ଜା ଥିଲେ, ଅଶୋକ ବାବୁ ଥିଲେ, ପାଖାପାଖି 30 ବର୍ଷ ଶାସନ କଲେ। ତାପରେ ସଞ୍ଚିତା ମହାନ୍ତି, ହଁ, 5 ବର୍ଷ ଥିଲେ, ବଟ୍ ସେଇଟା ବି ବିଜେଡ଼ି ସହିତ ମିଶିକି ସେମାନେ କରିଥିଲେ ସରକାର, କୋଲିସନରେ କରିଥିଲେ। ସେକେଣ୍ଡ ଡାନି ଘଡ଼େଇ ବାବୁ ଥିଲେ, ତାପରେ ଅଶୋକ ବଳ ଥିଲେ 5 ବର୍ଷ। ବର୍ତ୍ତମାନ ନୂଆ ସରକାର ଯାଇ ବିଜେଡ଼ି ବିଜେପି ଭିତରେ ମେଣ୍ଟ ନାହିଁ, ବର୍ତ୍ତମାନ ଅଲଗା ଅଛନ୍ତି। ତେଣୁ ବର୍ତ୍ତମାନ 17-18 ମାସର ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଦୁଃଖ ଲାଗୁଛି ଏଇଆ ଯେ ଯେତେବେଳେ ରାଜନୀତିର ଲୋକମାନେ ଏଇ ବୈତରଣୀ ମାର୍କେଟ ଉପରେ କୁହନ୍ତି ଯେ କୌଣସି ଦଳ ହେଉ, କିନ୍ତୁ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କୁ ଏଇଥିପାଇଁ କ୍ୱେଶ୍ଚନ୍ କରୁଛି, ଯଦି ବିଗତ ଦିନରେ କଂଗ୍ରେସ ବି ଶାସନରେ ଥାନ୍ତା, ମୁଁ ବି ତାଙ୍କୁ କ୍ୱେଶ୍ଚନ୍ କରିଥାନ୍ତି। ତେଣୁ ମୋର କହିବାର କଥା ହେଲା, ବୈତରଣୀ ମାର୍କେଟରେ ରାଜନୀତି ହିଁ ହୁଏ ମୋତେ ଲାଗେ। କାରଣ ମୁଁ ଯେବେ ବି ଯାଏ, କେଉଁଠି ଚା ପିଇଲେ ବି ଲୋକମାନେ ବସି ଠିଆ ହେଇ ରାଜନୀତି କଥା ହେଉଥିବେ, କେଉଁଠି ଖଟି ବି ଲୋକ କରିଥିବେ, କେଉଁ ତାସ ପାଲି ପକାଇଥିବେ, ସବୁଠି ରାଜନୀତିର ସରଗରମ ଥାଏ। ନେତାମାନେ ଯେତେବେଳେ ଆସନ୍ତି, ସେମାନେ ସବୁ ପଞ୍ଚାୟତ ମାନେ ବୈତରଣୀ ମାର୍କେଟ ଉପରେ ହିଁ ରାଜନୀତି କରାଯାଏ। ବର୍ତ୍ତମାନ ବି ଦେଖୁଛୁ ବହୁତ ନେତା ଆସୁଛନ୍ତି ଏଠି, ଲଲ ଭାଇ ଆସୁଛନ୍ତି, ବବ ଭାଇ ବି ଆସୁଛନ୍ତି ଏଠି, ଆକାଶ ବାବୁ ଆସୁଛନ୍ତି, ରାଇଟ୍, ଇଭିନ୍ କଂଗ୍ରେସର ବନ୍ଦିତା ପରିଡ଼ା, ବିଦ୍ୟାଧର ମହାନ୍ତି, ବହୁତ ନେତା ଏଠି ଆସୁଛନ୍ତି। ଯେଉଁମାନେ ଶାସକ ଦଳରେ ଅଛନ୍ତି, ଆଗରୁ ଥିଲେ 24 ବର୍ଷ, ବର୍ତ୍ତମାନ ଅଛନ୍ତି, କେବେ ବି ତାଙ୍କ ମନ ଭିତରେ ଆସିନି। ଭାଷଣରେ ଭଲ କଥା କୁହନ୍ତି ଯେ ନାରୀକୁ ଆମେ ସମ୍ମାନ ଦେବା। ଆଉ ଆଉ କ'ଣ କୁହନ୍ତି ନା, ଗାଁ ଗାଁରେ ଆମେ ପାନୀୟ ଜଳ ବ୍ୟବସ୍ଥା କରିବା, ରାଇଟ୍? ମୋତେ ଖାଲି ଗୋଟେ କଥା ଆପଣମାନେ କୁହନ୍ତୁ, ମେ ବି ମୁଁ ଭୁଲ କହୁଛି, ମୁଁ ଜାଣିନି, ମୋତେ କେଉଁଠି ନା କେଉଁଠି ଲାଗେ ବୈତରଣୀ ମାର୍କେଟ ଉପରେ ଯଦି ଗୋଟେ ଲୋକଟି ଆସିଛି ମାର୍କେଟକୁ, ଯଦି ପାଣି ପିଇବା ପାଇଁ ସେ ଚାହିଁବ, ତାହେଲେ ପିଇବ କେଉଁଠି? ତେଣୁ କେଉଁ ଦୋକାନକୁ ଯିବ? ଠିକ୍ ଅଛି, ଦୋକାନ ମୁଁ ଯାଇକି, ଧର ମୋର କିଛି ଦୋକାନୀ ଅଛନ୍ତି, ମୁଁ ଚିହ୍ନା, ପିଇଦେବି। ଧର ଗୋଟେ ଆଜ୍ୟୁମ୍ କରନ୍ତୁ, ଗୋଟେ ଝିଅଟେ ମାର୍କେଟକୁ ଆସିଛି, ସିଏ କେଉଁ ଦୋକାନରୁ ଯାଇକି ମାଗିକି ପାଣି ଟିକେ ପିଇବା ପାଇଁ ତାକୁ କେଉଁଠି ନା କେଉଁଠି ମନ ଭିତରେ ସାହସ ଜୁଟେଇ ପାରିବନି। କି ଆମ ମାର୍କେଟରେ ପିଲାମାନେ ସ୍କୁଲ ଆସୁଛନ୍ତି, ଦୁଇ ଦୁଇଟା ତିନିଟା ସ୍କୁଲ ଅଛି, ଆମେ ବି, ମୁଁ ବି ଆସୁଥିଲି ଟ୍ୟୁସନ୍ ହେବା ପାଇଁ। ତେଣୁ କେଉଁଠି ନା କେଉଁଠି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି, ତାଙ୍କୁ ଛୋଟ ପିଲା ଯେହେତୁ, ସେମାନେ କେଉଁଠି ବସିକି ପାଣି ଟିକେ ମାଗିବା ପାଇଁ ଦୋକାନରୁ ଭାରି କଷ୍ଟ ଲାଗେ। ତେଣୁ ବୈତରଣୀ ମାର୍କେଟରେ କେଉଁଠି ନା କେଉଁଠି ଯେତିକି ନେତାମାନେ ଆସୁଛନ୍ତି, ଗୋଟେ ପାନୀୟ ଜଳର ସୁବିଧା ପାଇଁ କାହା ମନ ଭିତରେ କେବେ ବି କୋଶ୍ଚେନ୍ ଉଠେ କି ନାହିଁ, ମୁଁ ବି ବୁଝିପାରୁନି। କାରଣ ବହୁତ ଥର ମୁଁ ବି କମେଣ୍ଟ ବି ମାଧ୍ୟମରେ ବହୁତ ନେତାମାନେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି ବର୍ତ୍ତମାନ ସରକାର, ତାଙ୍କ କମେଣ୍ଟରେ ବି ଦେଇଥିଲି ଯେ ବୈତରଣୀରେ ଏଇ ଆଟଲିଷ୍ଟ ଗୋଟେ ପାନୀୟ ଜଳର ବ୍ୟବସ୍ଥା କରାଯାଉ। କିନ୍ତୁ ଏମାନେ ଯଦି, ମୋତେ ଲାଗୁଛି ଏମାନେ ଲୋକମାନଙ୍କର ସମସ୍ୟା କ'ଣ ବୁଝୁଛନ୍ତି? ଯଦି ବୈତରଣୀର ମାର୍କେଟର କ'ଣ ନିତ୍ୟାନ୍ତ ଆବଶ୍ୟକ, ଯଦି ତା ଉପରେ ଏମାନେ ମନ ଭିତରେ ଆଣିପାରୁନାହାନ୍ତି ଯେ ଏଇ ଜିନିଷଟା ନିତ୍ୟାନ୍ତ ଆବଶ୍ୟକ, ତାହେଲେ ଏମାନେ କ'ଣ ବୈତରଣୀ ମାର୍କେଟ ଉପରେ ରାଜନୀତି କରୁଛନ୍ତି, 7-8ଟା ପଞ୍ଚାୟତକୁ ମେସେଜ ଦେଉଛନ୍ତି? ଆହୁରି ବେଶୀ ଦୁଃଖ ଲାଗୁଛି, ବୈତରଣୀ ମାର୍କେଟ ଉପରେ ସାମ୍ବାଦିକଙ୍କର ସଂଖ୍ୟା କମ୍ ନୁହଁ। ମୁଁ କୌଣସି କାହାକୁ ଆକ୍ଷେପ କରି କହୁନି। ମୁଁ ଯେତିକି ଜାଣିଛି, ପ୍ରାୟ ବହୁତ ସାମ୍ବାଦିକ ମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମ ହେଉ ବା ପ୍ରିଣ୍ଟ ମିଡ଼ିଆରେ ହେଉ, ଏମାନେ ପ୍ରତିନିଧିତ୍ୱ କରୁଛନ୍ତି। ଆହୁରି ଗୋଟେ ଜିନିଷ, ବୈତରଣୀ ମାର୍କେଟରେ ଦୁଇଟା କମିଟି ଅଛନ୍ତି, ଜଣେ କାଳୀ କମିଟି ଆଉ ଗୋଟେ ଲକ୍ଷ୍ମୀ କମିଟି। ଏ କମିଟିର ମୋତେ ଲାଗେ ବହୁତ ଆଡ଼ମ୍ବରରେ କରନ୍ତି, ପଇସାର ବି କିଛି ଅଭାବ ନାହିଁ। କାହିଁକି ଅଭାବ ନାହିଁ କହିବା କଥା ନୁହେଁ, ମେ ବି କିଛି ଲୋକଙ୍କୁ ବାଧିପାରେ କଥା, ତେଣୁ ମୁଁ ଆଗରୁ ଆପଣଙ୍କୁ କ୍ଷମା ମାଗି ଦେଇଛି। କିନ୍ତୁ ମୋର କହିବାର କଥା ହେଲା, ଯେତେବେଳେ ବୈତରଣୀ ନଦୀରୁ ଦୁଇଟା ତିନିଟା ଘାଟରୁ ବାଲି ଯାଉଛି, ମୋତେ କେଉଁଠି ନା କେଉଁଠି ଲାଗୁଛି କମିଟି ଲୋକ ବି କିଛି ସେ ଯେଉଁ ବାଲିବାଲା ଯାଉଛନ୍ତି, କିଛି କିଛି କମିଟିକି ଦେଉଛନ୍ତି, ଯେ ସେଇ କିଛି ଏମାଉଣ୍ଟ ବି ସେଠି କଲେକ୍ଟ ହେଉଛି, ଯେଉଁଟାକି ଆମ କାଳୀ ମାର୍କେଟ ହେଉ କି ଲକ୍ଷ୍ମୀ ମାର୍କେଟ ହେଉ, ସେ ପଇସାରେ ବି ଅର୍ଥ ବିନିଯୋଗ କରୁଛନ୍ତି ପୂଜାମାନଙ୍କରେ, ବଡ଼ ଆଡ଼ମ୍ବରରେ ହେଉଛି। ଏଠି ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି, ଇଭିନ୍ ଏଥିରେ ମୋର ବି ଦୋଷ ଅଛି, ମୁଁ ମାନୁଛି, କାରଣ ମୁଁ ବି ଇନିସିଏଟିଭ୍ କରିବାର ବି ଅଛି। ତେଣୁ ଏଇଟା ଜଣିଏ ଚାହିଁଲେ କିଛି ହେଇପାରିବନି ଆଜ୍ଞା। ତେଣୁ ମୋର ଏଇଥିପାଇଁ ସୋସିଆଲ ମିଡ଼ିଆକୁ ଏଇ ଜିନିଷ ବାର୍ତ୍ତା ଦେବାକୁ ଚାହିଁଲି ଯେ ଏଠି ସବୁ ଅଛି ଆମର। ଇଭିନ୍ ବାଲିଗାଡ଼ି ବାଲା ପଇସା ଦେଉଛନ୍ତି, ଅନୁଷ୍ଠାନ ହେଉଛି, ନେତାବାଲା ଏଠି ଆସୁଛନ୍ତି, ନେତା ଏଠି ରାଜନୀତି କରୁଛନ୍ତି, 8-10ଟା ପଞ୍ଚାୟତର ନେତା ଯେଉଁମାନେ ଅଛନ୍ତି ସେଠି ଏକଜୁଟ ହେଉଛନ୍ତି। ହଁ, କିନ୍ତୁ କାହାର ମନ ଭିତରେ କି ଦୃଷ୍ଟି ଆକର୍ଷଣ ହେଉନି ଯେ ଗୋଟେ ପାନୀୟ ଜଳର ବ୍ୟବସ୍ଥା କରାଯାଆନ୍ତା ବୈତରଣୀ ମାର୍କେଟ ଉପରେ, ପ୍ରଥମ। ସେକେଣ୍ଡ ହେଉଛି, ମୁଁ ଗୋଟେ ପୁରୁଷ ପିଲା, ମୋତେ ଯଦି ଏକ ଲାଗିଲା, ମୋତେ ଯଦି ପରିସ୍ରା ଲାଗିଲା, ମୁଁ କେଉଁ କେବିନ୍ ପଛପଟକୁ ନହେଲେ କେଉଁଠି ସାଇଡ଼କୁ ଯାଇକି, ଗଛ ମୂଳେ ଯାଇକି ଏକ କରିଦେବି। ଆପଣ ଜଣେ ଭାବିଲେ, ନିଜର ବି ମା ଭଉଣୀ ଅଛନ୍ତି, ଆପଣମାନେ ବି ମାର୍କେଟ ନେଇକି ଆସୁଛନ୍ତି, ତାଙ୍କୁ ଯଦି ପରିସ୍ରା ଲାଗିବ, ଆପଣ ଚିନ୍ତା କରିପାରୁଛନ୍ତି କେତେ ଦୁଃଖଦାୟକ ଘଟଣା? ଏ ପ୍ରୋବ୍ଲେମଟା ମୁଁ ଜାଣିପାରୁନି। ଯେଉଁମାନେ ଆଗଧାଡ଼ିର ଲୋକମାନେ ବସୁଛନ୍ତି, ସିନିୟର ଲୋକମାନେ ବସୁଛନ୍ତି, ଏମାନଙ୍କ ମତ ବି ମନ ଭିତରେ ଆଣିବା ବି ଦରକାର। ସବୁଠୁ ଦୁଃଖ ଲାଗୁଛି ଯେ ଦୁଇ ଦୁଇଟା କମିଟି ଅଛନ୍ତି। ଯେହେତୁ କମିଟି ଅଛି, ଶାନ୍ତି କମିଟି ଅଛି, ଆଟଲିଷ୍ଟ ଆମ ମାର୍କେଟର ଯେଉଁ କମିଟି ମାନେ ଅଛନ୍ତି, ସେମାନେ ବି ଚାହିଁଥିଲେ ଆଟଲିଷ୍ଟ ଗୋଟେ ଟଏଲେଟ୍ ବା ଗୋଟେ ପାନୀୟ ଜଳ ବ୍ୟବସ୍ଥା ବି କରିପାରିଥାନ୍ତେ। ଭୁଲି ଯାଉଛନ୍ତି ସେ ନେତାମାନଙ୍କ କଥା। ନେତାମାନେ କେବେ କିଛି କରନ୍ତିନି କାହାର, ସେମାନେ ନିଜ ଭୋଟ୍ ପାଇଁ ବହୁତ କିଛି ଲମ୍ବା ଭାଷଣ ମାରନ୍ତି। ତେଣୁ ମୋର କହିବା କଥା ଯେ ମୁଁ ଜାଣିଛି ନେତାମାନଙ୍କର ପରିଚୟ ଅଲରେଡ଼ି ଆମେ ଜାଣିଛୁ, ସେମାନେ କ'ଣ କରନ୍ତି। ଯେଉଁଟା 24 ବର୍ଷରେ ହେଇନି, ହେଇପାରିଲା ନାହିଁ, ବାରମ୍ବାର ଏଠି ସରକାର ବିଜେଡ଼ି ରହିଲା ଭିତରେ ବି ହେଇପାରିଲା ନାହିଁ, ଗୋଟେ ପାନୀୟ ଜଳ ବ୍ୟବସ୍ଥା ବା ଗୋଟେ ପବ୍ଲିକ୍ ଟଏଲେଟ୍ ହେଇପାରିଲା ନାହିଁ। ସେକେଣ୍ଡ ଜିନିଷ ହେଲା, ଇଭିନ୍ 17-18 ମାସର ସରକାର, ଯିଏ ବହୁତ କିଛି ମା ମାଟି ସ୍ୱାଭିମାନର କଥା କହି ଆସିଛନ୍ତି, ସେ ନା ମାଆର ସମ୍ମାନ ଦେବାକୁ ଚାହୁଁଛନ୍ତି, ତା ମା ବାହାରେ ପରିସ୍ରା କଲେ ତାଙ୍କର କିଛି ଫରକ ପଡ଼ୁନି। ତାଙ୍କ ମା ଉପାସରେ ପାଣି ଟିକେ ନ ପାଇ, ବୈତରଣୀ ମାର୍କେଟ ଯଦି ପାଣିଟା ନ ପାଇ ଘରକୁ ଯାଉ, ତାଙ୍କୁ ବି କିଛି ଖରାପ ଲାଗୁନି। ତେଣୁ ମା ମାଟି ସମ୍ମାନ କ'ଣ ମାନେ ଜଳ ଜଳିକି ଦେଖାହେଉଛି। ତେଣୁ ମୁଁ ଜଣେ ଯେହେତୁ ସେଇ ପାଖା ମାନେ ବାସିନ୍ଦା ଜଣେ, ତେଣୁ ମୋ ହିସାବରେ ମୋତେ ଭାରି କଷ୍ଟ ଦେଲା ଏ କଥା ସେୟାର କରିବା। ବହୁତ ଦିନ ଭାବୁଥିଲି ଭାବୁଥିଲି କେମିତି କ'ଣ ସେୟାର କରିବି। ଭାବିଲି ଏଇଟା ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କଲେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏଇଟାକୁ ଦେଖିପାରିବେ। ତେଣୁ ମୋର କହିବାର କଥା ହେଲା, ଆଟଲିଷ୍ଟ ଯେଉଁ ଦୁଇ ଗୋଟି କମିଟି ଅଛି, କମିଟି ମାଧ୍ୟମରେ ଆପଣମାନେ ଯଦି ଚାହିଁବେ, ବହୁତ କମ୍ ପଇସା ଖର୍ଚ୍ଚ ହେବ ଆଜ୍ଞା। ଚାହିଁଲେ ବି କିଛି କିଛି ଆମାଉଣ୍ଟ ବାହାର କରିକି ଆପଣମାନେ ବି କରିପାରନ୍ତେ। ଯଦି ସେ ଜିନିଷ ନ ହେଉଛି, ତାହେଲେ ମୁଁ ବି ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ଜଣେ କିଏ ଇନିସିଏଟିଭ୍ ନିଅନ୍ତୁ। ମୁଁ ବି ଆପଣଙ୍କ ସହିତ ଠିଆ ହେବାକୁ ରାଜି ଅଛି। ଯେତିକି ଦୋକାନୀ ଅଛନ୍ତି, ସମସ୍ତଙ୍କ ପାଖରୁ କିଛି କିଛି ଆଦାୟ କରି ଆମେ ଗୋଟେ ପବ୍ଲିକ୍ ଟଏଲେଟ୍ ଆଉ ଗୋଟେ ପାନୀୟ ଜଳର ବ୍ୟବସ୍ଥା କରିବା। କ'ଣ ପାଇଁ ନା ଏ ସରକାର ହେଉଛି ଅପାରଗତା ସରକାର। ପୂର୍ବରୁ ଥିଲେ, ବର୍ତ୍ତମାନ ବି ଅଛନ୍ତି। ତେଣୁ ଆମେ ନିଜେ କିଛି କରିବାକୁ ପଡ଼ିବ ଆମ ମା ଆଉ ମା ଭଉଣୀମାନଙ୍କ ପାଇଁ, ଯେଉଁଟାକି ବାରମ୍ବାର ଏ ଜିନିଷ ମନ ଭିତରେ ଆପଣମାନଙ୍କର ବି କେଉଁଠି ନା କେଉଁଠି ଉଙ୍କି ମାରୁଥିବ। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଆଟଲିଷ୍ଟ ଦୃଷ୍ଟି ଆକର୍ଷଣ କରନ୍ତୁ। ଏଇ କମିଟି ଦୁଇଟା ଯେଉଁ ଅଛନ୍ତି, ବହୁତ ବଡ଼ କମିଟି, ଆମେ ତାକୁ ନେଇ ଗର୍ବିତ ଅନୁଭବ କରୁ। କ'ଣ ପାଇଁ ନା କାଳୀ କମିଟି ଆଉ ଲକ୍ଷ୍ମୀ କମିଟିକି ନେଇକି ବହୁତ ଯାତ୍ରା ବି ଆମେ କରୁଛନ୍ତି, ଡ୍ରାମା କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଆଜ୍ଞା। ଆଟଲିଷ୍ଟ ଗୋଟେ ବର୍ଷ ଯଦି କିଛି ଆମାଉଣ୍ଟ ଆପଣ ଖୋଲିପାରିବେ ନା, ଏ ଦୁଇଟା ଜିନିଷ ହେଇପାରିବ ଆମ ବୈତରଣୀ। ଆଟଲିଷ୍ଟ ଏ ଦୁଇଟା ଜିନିଷ ହେଲେ ଆଟଲିଷ୍ଟ ମାଆମାନଙ୍କ ପାଇଁ ଏଇଟା ଗୋଟେ ସମ୍ମାନ ହେବ। ରହିଲି, ଧନ୍ୟବାଦ। ମୁଁ ଜାଣିନି କେଉଁମାନଙ୍କୁ ଏ ଜିନିଷରେ ଖରାପ ଲାଗିଥାଇପାରେ। ଯଦି କୌଣସି ଖରାପ ଲାଗିଥାଇପାରେ, ସେଥିପାଇଁ ମୁଁ ଆଗରୁ କ୍ଷମା ପ୍ରାର୍ଥନା କରୁଛି। ମୋ ମନ ଭିତରେ ଉଙ୍କି ମାରିଥିଲା ବୋଲି ଆପଣଙ୍କ ସହ ସେୟାର କଲି। ଯେ ଆପଣ ଏ କଥାରେ ଏକମତ ଅଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ଆମେ ଏକ ହେଇ ବସିପାରିବା, ଏକ ଉପରେ ଡିସ୍କସନ୍ କରିପାରିବା ଫ୍ୟୁଚରରେ। ରହିଲି, ନମସ୍କାର।